ଘଞ୍ଚ ଜଙ୍ଗଲ ଭିତରେ କାନ୍ଦୁଛି ଦୀପା। କେତେବେଳେ ବାହୁନି ବାହୁନି ବାପାକୁ ଡାକୁଛି ତ କେତେବେଳେ ବାହୁନି ବାହୁନି ମାକୁ ଡାକୁଛି, କିନ୍ତୁ କେହି ପାଖକୁ ଆସୁନାହାନ୍ତି। ଏତେ ବଡ଼ ଜଙ୍ଗଲରେ ସେ ଏବେ ଏକା ରହୁଛନ୍ତି ଏଇ ଘର ଭିତରେ। ରାତି ହେଲେ ଜଙ୍ଗଲୀ ଜନ୍ତୁ ସହିତ ସରୀସୃପର ଭୟ ରହୁଛି। ଏତେ ବଡ଼ ଜଙ୍ଗଲରେ ନିଦ ବି ଲାଗୁନି ରାତିରେ। ଦୀପା ପାଠ ପଢୁଛନ୍ତି +2, କିନ୍ତୁ ପାଖରେ ନାହାନ୍ତି ବାପା ମା। ମା ତ ଚାଲି ଯାଇଥିଲେ, ବାପା ଥିଲେ। ବାପା ଯାହା କିଛି ମୂଲମଜୁରି କରି ଟଙ୍କା ଆଣୁଥିଲେ, ଝିଅକୁ ପାଠ ପଢ଼ାଇବା ସହିତ ତାକୁ ଖାଇବାକୁ ଦେଉଥିଲେ। କିନ୍ତୁ ଏବେ ଖାଇବାକୁ ବି କିଛି ମିଳୁନି। ଆପଣ ଦେଖିପାରୁଥିବେ, ଲୁଣ ଲଙ୍କା ଲଗାଇ ଭାତ ଖାଉଛନ୍ତି। ରାସନ କାର୍ଡ଼ଟି ଅଛି, ସେଥିରେ କିଛି ଚାଉଳ ମିଳିଯାଉଛି, କିନ୍ତୁ ଏତିକିରେ କ'ଣ ବଞ୍ଚି ହେବ? ସମସ୍ତଙ୍କୁ ଡର ଲାଗୁଛି। ଏ ଜଙ୍ଗଲ ଭିତରେ ଦୀପାଙ୍କର ସ୍ୱପ୍ନ ମଉଳିଯିବନି ତ? ତାଙ୍କ ଭବିଷ୍ୟତ କ'ଣ ହେବ? କାରଣ ବାପା ମା କେହି ନାହାନ୍ତି ପାଖରେ। ଆଉ ସେ ଏବେ ଅତି ଅସହାୟ ହୋଇ ସରକାରଙ୍କୁ ନେହୁରା ହେଉଛନ୍ତି, ସରକାର, ମୋତେ ତୁମେ ସାହାଯ୍ୟ କରିଲେ ମୁଁ ଜୀବନଟି ବଞ୍ଚିପାରିବି। ନାଇଁ, ମୁଁ ଭାତ ଲୁଣ ଲଗେଇ ଖାଉଛି। ପଟରୁ କଲେଜ +2 ପଢ଼ୁଛି। ମୁଁ ଜଣେ ଅଛି ଜଙ୍ଗଲରେ। କେମିତି ପାଠ ପଢ଼ିବି, କେମିତି ରହିବି, ମୋତେ ଟିକେ ସରକାର ସାହାଯ୍ୟ କର। ଏତେ କମ୍ ବୟସରୁ ଏମିତି ଦୁଃଖ ହୁଏତ ଭଗବାନ କାହାକୁ ନ ଦିଅନ୍ତୁ। ସବୁବେଳେ ଘରେ ଏବେ ବାହୁନି ବାହୁନି କାନ୍ଦୁଛନ୍ତି ଦୀପା। କେତେବେଳେ ସାହାଯ୍ୟ କରିବାକୁ କିଏ ଆସେ ତ ଆଉ ବେଳେବେଳେ କାହାକୁ ଡାକିଲେ ବି କିଏ ଶୁଣନ୍ତି ନାହିଁ। କାରଣ ଏ ଜଙ୍ଗଲ ଭିତରେ ଏ ଘରଟି ଯେମିତି ଏକୁଟିଆ ହୋଇଯାଇଛି। ବାପା ଯେତେବେଳେ ଥିଲେ ସେ ହିଁ ସାହା ଭରସା ଥିଲେ, କିନ୍ତୁ ଏବେ କେହି ନାହାନ୍ତି। ବାପା ଛେଉଣ୍ଡ ଅନାଥ ଝିଅଟି ଏବେ କିଭଳି ଜୀବନ ବଞ୍ଚୁଛି ଆପଣ ଦେଖିପାରୁଥିବେ। ଏ ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 1 ଗ୍ରାମର। ଦୀପା ଏବେ +2ରେ ପାଠ ପଢୁଥିବା ବେଳେ ଘରେ ଏକା ରହିବା ବିପଜ୍ଜନକ ବୋଲି ଗାଁ ଲୋକେ ଚିନ୍ତା କରୁଛନ୍ତି। ଆଉ ସମସ୍ତେ ଏବେ ସେ ଏକୁଟିଆ ଘରକୁ ଯାଇ ସେ ଆଖପାଖ ସବୁ ପରିଷ୍କାର କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ହେଲେ ସବୁଠାରୁ ଚିନ୍ତାର ବିଷୟ, ପାଠ ପଢୁଥିବା ଏହି ଅନାଥ ଝିଅଟିର ଭବିଷ୍ୟତ ଆଗକୁ କ'ଣ ହେବ? ଆଶା କରିଛନ୍ତି ଆଗକୁ ହୁଏତ କିଛି ସରକାରୀ ସହାୟତା ମିଳିଲେ କି କୌଣସି ସରକାରୀ ହଷ୍ଟେଲରେ ସୁଯୋଗ ମିଳିଲେ ସେଇଠି ରହି ସେ ପାଠ ପଢ଼ି ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଏ ଦୁନିଆଟା ବହୁତ ବଡ଼, କିନ୍ତୁ ଦୀପା ଆଜି ନିଜକୁ ଅତି ଅସହାୟ ଅନୁଭବ କରୁଛନ୍ତି ଏ ଖୋଲା ଆକାଶ ଆଉ ଏ ଘଞ୍ଚ ଜଙ୍ଗଲ ଭିତରେ। ତେବେ ଦେଖିବାକୁ ବାକି ରହିଲା ଦୀପାଙ୍କୁ କେତେବେଳେ ମିଳୁଛି ସହଯୋଗର ହାତ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।